ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2021 ମସିହା ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, 2021 ମସିହାରେ ସପ୍ତମ ରାଶି ତୁଳା ରାଶି କିପରି ରହିବ, ଏହାର ଫଳାଫଳ, ଏହା ସମ୍ପର୍କରେ ସବିଶେଷ ବିବରଣୀ ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିତ୍ ଅଶୋକ କୁମାର ମହାପାତ୍ର ସାର। ଚାଲନ୍ତୁ ସାର୍ଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ତୁଳା ରାଶି ସମ୍ପର୍କରେ ଜାଣିବା। ନମସ୍କାର ସାର୍। ନମସ୍କାର। ତୁଳା ରାଶି କିପରି ରହିବ ବାର୍ଷିକ ରାଶିଫଳ 2021 ମସିହାରେ, ଆପଣ ଏହା ସମ୍ପର୍କରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ। ହଁ ଦର୍ଶକ ବନ୍ଧୁ, କହିବାକୁ ଗଲେ ତୁଳା ରାଶି ପ୍ରାୟତଃ ଅତ୍ୟନ୍ତ ଶୁଭମୟ ରାଶି। ଅବଶ୍ୟ 2021 ମସିହା ଆପଣମାନଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନକାରୀ, କାହିଁକିନା ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଚତୁର୍ଥ ସ୍ଥାନରେ ଥିବା ଯୋଗୁଁ ସାମାନ୍ୟତମ ଦୁର୍ଘଟଣା ଦେଖାଦେବ କାହିଁକି, ଏବଂ ଏହି ରାଶି ସ୍ୱତନ୍ତ୍ର ଭାବରେ ଯଦି ଆମେ ବିଚାର କରିବା ତାହେଲେ ତିନୋଟି ନକ୍ଷତ୍ର ବିଶିଷ୍ଟ ପରିଗଣିତ ହୋଇଥାଏ। ଗୋଟିଏ ହେଉଛି 14/7 ଯେଉଁଟାକି ଚିତ୍ରା ନକ୍ଷତ୍ର ତୁଳା ରାଶି, ଆଉ ଗୋଟେ 15/7 ଯେଉଁଟା ସ୍ୱାତି ନକ୍ଷତ୍ର ତୁଳା ରାଶି, ଆଉ ଗୋଟେ 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ଆଉ ଏହି ରାଶି ଯେଉଁମାନଙ୍କର ଜାତକ ଅଛି ସେମାନେ ତ ନିଶ୍ଚିତ ଭାବରେ ଶୁଣିପାରିବେ, ସତର୍କ ହୋଇପାରିବେ, କିନ୍ତୁ ଯେଉଁମାନଙ୍କର ଜାତକ ନାହିଁ ତ ସେମାନେ କେମିତି ଜାଣିବେ ଯେ ତାଙ୍କର ତୁଳା ରାଶି ବୋଲି? ତ ସେଥିପାଇଁ ଭଗବାନ ପୁରୁଷୋତ୍ତମ ନାମାକ୍ଷରରୁ ରାଶିର ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ ସେଇ ଯେଉଁ ନାମର ପ୍ରଥମ ଲେଟର୍ଟି ହେଲା ରୁ ରେ ରୋ ରା ତା ତି ତୁ ତୋ, ଏଇ ଛଅଟି ଲେଟର ଅନୁସାରେ ଆପଣ ଆପଣଙ୍କର ନାମର ପ୍ରଥମ ଲେଟରରୁ ବିଚାର କରିପାରିବେ ଆପଣଙ୍କର ନାମ ରାଶିର ଗଣନା। ଯଦି ଫାର୍ଷ୍ଟ ଲେଟର ଆପଣଙ୍କର ଏଇ ଲେଟର ଅନୁସାରେ ପଡ଼ିଥାଏ ତାହେଲେ ଆପଣଙ୍କର ତୁଳା ରାଶି ବୋଲି ଆପଣ ନିଶ୍ଚୟ ଭାବରେ କନଫର୍ମ ହେଇପାରିବେ। ତାଛଡ଼ା ଯଦି ଲକ୍ଷଣରେ ଆମେ ଜାଣିବା ତୁଳା ରାଶିର, ତାହେଲେ ତୁଳା ରାଶିରେ ଯଦି ପୁରୁଷଟିଏ ହେଇଥିବ ଦେଖିବା ପାଇଁ ସୁନ୍ଦର, ରୂପବାନ, ଗୁଣବାନ, ଧାର୍ମିକ, ସତ୍ସାହସୀ, ପରାକ୍ରମୀ, ବୁଦ୍ଧିରେ ନିପୁଣତା, କଥାବାର୍ତ୍ତାରେ ଚାତୁରୀର ମାଧୁର୍ଯ୍ୟର ଗୁଣ ନିଶ୍ଚିତ ଭାବରେ ରହିଥିବ, ଏବଂ ପରୋପକାରୀ, ସାମାଜିକ ପ୍ରତିଷ୍ଠା ନିମିତ୍ତ ଜନପ୍ରିୟତା ମଧ୍ୟ ହୋଇପାରିବେ, ଏବଂ ଦୁଃସାହସିକତାର କର୍ମ କରି ସବୁବେଳେ ଲୋକପ୍ରିୟତା ଅର୍ଜନ କରିପାରିବେ। ସୁନ୍ଦର ଦେହି ଏବଂ ମଧ୍ୟମ ଶରୀର ଏବଂ ଡେଙ୍ଗାଳିଆ ଚେହେରା, କୁଚୁକୁଚିଆ କେଶ ଏବଂ ଯେଉଁଟା ଜୀବନର ଶେଷ ମୁମେଣ୍ଟ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ସହଜ ତାଙ୍କୁ ଜଣାପଡ଼େ ନାହିଁ। ତେଣୁକରି ତୁଳାରାଶି ଜାତୀୟ ଲୋକମାନେ ସଦାସର୍ବଦା ଧନୀ, ଜ୍ଞାନୀ, ମାନୀ, ଗୁଣୀ ଏସବୁ ଜିନିଷରେ ମଧ୍ୟ ସାମିଲ ଥାଆନ୍ତି। ଏବଂ ଯଦି ମହିଳାଟିଏ ହେଇଥିବ ତାହେଲେ ଅତ୍ୟନ୍ତ ଯେଉଁଟାକି ସୁନ୍ଦର ଏବଂ ରମଣୀ ଯୁକ୍ତା, ମଧ୍ୟମ ଚେହେରା ଏବଂ ଯେଉଁଟାକି ଯଦି ରଙ୍ଗ କଥା କହିବା ତାହେଲେ ଗୌର ରଙ୍ଗର ଯେଉଁଟାକି ହେଇନଥିବ ତ ଯେଉଁଟା ମଧ୍ୟମ ରଙ୍ଗ, ଏବଂ ବିଶେଷ କରି କୁଚୁକୁଚିଆ କେଶ ଏବଂ କଥାବାର୍ତ୍ତାରେ ମାଧୁର୍ଯ୍ୟ ଥାଏ, ରୂପକାନ୍ତି, ସାଜସଜ୍ଜାରେ ଯେଉଁଟାକି ରୂପମୟୀ, ଏବଂ ବିଶେଷ କରି ଚେହେରାରେ ଲକ୍ଷ୍ମୀମନ୍ତର ଲକ୍ଷଣ ଏବଂ ସୁନ୍ଦର ଗୃହିଣୀ। ଏବଂ ଯଦି ଯୁବତୀଟିଏ ହେଇଥିବ ତାହେଲେ ଅତ୍ୟନ୍ତ ସୁନ୍ଦର ଏବଂ ସୌଭାଗ୍ୟବତୀ ହେଇଥିବ, ଶ୍ୟାମଳାଙ୍ଗୀ ଚେହେରା ରହିଥିବ ଏବଂ ଯେଉଁଟାକି ଦୁର୍ବଳ ଶରୀର, ଏବଂ ପ୍ରତ୍ୟେକଟି ମୁହୂର୍ତ୍ତ ନେଇ ତାଙ୍କର ନିହାତି ଭାବରେ ବାରି ହେଇ ପଡ଼ୁଥାଏ, ଏବଂ ସଂସାର ଜୀବନ ପ୍ରତି ସ୍ୱାମୀଙ୍କ ପ୍ରତି ଭଲ ପାଇବା ବହୁତ ବଢ଼ିବ, ପିଲାମାନଙ୍କ ପ୍ରତି ସ୍ନେହ ମମତା ସହିତ। ଯଦି ଛାତ୍ରଛାତ୍ରୀମାନେ ହେଇଥିବେ ତୁଳା ରାଶିର ତାହେଲେ ଏମାନେ ବିଚକ୍ଷଣ ବୁଦ୍ଧି, ଧାର୍ମିକ, ସତ୍ସାହସୀ, ଅଳ୍ପ ପରିଶ୍ରମରେ ଅଧିକ ବିଦ୍ୟା ଉପାର୍ଜନକାରୀ, ଗୁରୁଜନ ଭକ୍ତି, ଦେବ ଦ୍ୱିଜ ପ୍ରିୟ ଏସବୁ ଜିନିଷର ଲକ୍ଷଣ ଥାଏ। ଗଣିତ ବିଦ୍ୟା, ଗାନ୍ଧାର ବିଦ୍ୟା, କଳା ଏବଂ ବିଶେଷ କରି ଯେଉଁଟା ଧାର୍ମିକ କାର୍ଯ୍ୟରେ ଏମାନେ ସଦାସର୍ବଦା ନିପୁଣ ଭୂମିକା ଗ୍ରହଣ କରିପାରିଥାନ୍ତି, ଏବଂ ସମାଜରେ ଏମାନେ ସ୍ୱତନ୍ତ୍ର ଭାବରେ ଗୋଟାଏ ସ୍ଥାନ ଅଧିକାର କରିଥାନ୍ତି। ତ ଇଏ ତ ଥିଲା ଦର୍ଶକ ବନ୍ଧୁ ଯେଉଁଟା ଲକ୍ଷଣ ଅନୁଯାୟୀ ତୁଳା ରାଶିର ସମସ୍ତ ବିବରଣୀ। କିନ୍ତୁ ଯଦି 2021 ମସିହାର ବାର୍ଷିକ ରାଶିଫଳ ଜାଣିବା ତୁଳା ରାଶି ପାଇଁ ତାହେଲେ ପ୍ରଥମେ ବିଚାର କରିବା ଯେ ତୁଳା ରାଶିର ସ୍ୱାସ୍ଥ୍ୟ ଏବଂ ରୋଗ ସମ୍ବନ୍ଧରେ ଚତୁର୍ଥ ସ୍ଥାନରେ ବୃହସ୍ପତିଙ୍କର ଚଳନ ଏ ରାଶି ପାଇଁ ସ୍ୱତନ୍ତ୍ର ଭାବରେ କିଛି କ୍ଷୟକ୍ଷତିର ଯୋଗ ଦେଖାଦେବ। ବିଶେଷ କରି ସ୍ୱାସ୍ଥ୍ୟରେ ପୀଡ଼ା ରହିବ, ଗୁପ୍ତ ବାୟୁବାତ ଯନ୍ତ୍ରଣା ଜାତୀୟ ରୋଗରେ ଛଟପଟ ହେବେ, ଆର୍ଥିକ ସଙ୍କଟ ଦେଖାଦେବ ଏବଂ ପାରିବାରିକ ସୁସ୍ଥତା ରହିପାରିବ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ କେହି କେହି ଅଜଣାଶୁଣା ଲୋକ ଦାଉସାଧିବେ, ମେଡ଼ିକାଲ ମେଡ଼ିସିନ ଦ୍ୱାରା ଯେତେ ଚିକିତ୍ସିତ ହେଲେ ବି ରୋଗ ଭଲ ହୋଇପାରିବ ନାହିଁ, ଏଇଭଳି ଅନେକ କଥାରେ ଆପଣ ଛନ୍ଦି ହେବେ। କିନ୍ତୁ ଯଦି ଆପଣଙ୍କ ପାରିବାରିକ କ୍ଷେତ୍ର କଥା ଚିନ୍ତା କରିବା ତାହେଲେ ପରିବାର କ୍ଷେତ୍ରରେ ଉତ୍ତମ ବୁଝାମଣା ରହିନପାରେ, ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ମନମାଳିନ୍ୟ, ସାଧାରଣ କଥାକୁ ନେଇ ତିଳକୁ ତାଳ ହେବା ଏବଂ ଦାମ୍ପତ୍ୟ କଳହ ଭୋଗିବା ଏହିସବୁ ଜିନିଷ ଗୁଡ଼ାକ ରହିବ ପ୍ରାୟତଃ 2021 ବର୍ଷ ପାଇଁ। ମାତ୍ର ଆୟବ୍ୟୟ ଏବଂ ପ୍ରେମ ବିବାହ ଜୀବନ ବିଷୟରେ ଯଦି ଆମେ ଚିନ୍ତା କରିବା ତାହେଲେ ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ, ଉତ୍ତମ ସମୟ ଚାଲିଛି। ନିଜ ଭାବର ଆଦାନ ପ୍ରଦାନ ପାଇଁ ଉତ୍ତମ ସମୟ ପାଇବେ ଘୁରି ବୁଲିବା, ଏବଂ ଯେଉଁଟାକି ନିଜେ ନିଜର ସୌଭାଗ୍ୟ ଗଢ଼ିବା ଏବଂ ଦୃଢ଼ ନିଷ୍ପତ୍ତି ନେଲା ଭଳି ଦାୟିତ୍ୱ ସେମାନଙ୍କୁ ଅଛି। ବିବାହ ଜୀବନରେ ସାଧାରଣତଃ ବିଳମ୍ବ ଦେଖାଦେବ, ବୈବାହିକ ବାଧାପ୍ରାପ୍ତି ହେବ, ବେକାରୀ ବଢ଼ିବ ଏବଂ ପୁରୁଷ ମହିଳାମାନେ ନିଶ୍ଚିତ ଭାବରେ ମାନସିକ ଦୁଃଖ ଯନ୍ତ୍ରଣାରେ ସମୟ କାଟିବେ।
जदि आय व्यय क्षेत्र कथा चिंता करिबा आय क्षेत्र रे अनुजाई व्यय प्रचुर भाव रे हबो व्यवसाय वाणिज्य मध्यम फल प्राप्ति हेबे संचित अर्थ किछि किछि क्षय क्षति हबो जमी जमा संक्रांत रे लागि रहितबा समस्या जोड़ा बढ़िबो अजणा अशुणा लोक दाउ साधिबे प्रत्येक क्षेत्र रे क्षय क्षेत्र जोग रहिछि किंतु यदि भू संपद और जानवाहन संपर्क में आम जाना तेल कौन सी चाष उपयोगी जमी को क्रय करने दृढ़ निष्पत्ति ने आर्थिक संकट रु कि जोड़ा परिमाण दुख भोग हाथ छड़ा हे वो जानवाहन संपद क्षेत्र में बर्षर शेष भाग गाड़ी कौन सी पुराणा जानवाहन को क्रय करने योजना करेंगे जदि आम सरकारी कर्म कथा चिंता करवा तुलाशि जो मैंने सरकारी कर्म लिप्त अच्छा से मैंने बहुत बढ़िया शुभफल अच्छी निजर कर्तव्य निष्ठापरायण से निज परिसर भितर वो स्टाफ मान भर उच्च पदाधिकारी पाखे प्रशंसन हे सत् निष्ठा धर्म परंपरा को बजाय रखिए गोटे स्थान अन्य स्थान को स्थानातरित जोग अच्छी पदोन्नति हेबार लक्षण देखा जाव कहीं कहीं गुप्त शत्रु से दाव साधे प्रत्येक क्षेत्र में सरकारी क्षेत्र सूत्र किसी साज सहयोग मिल कौन परिभ्रमण तीर्थाटन को जीवाई सुजोग प्राप्ति हे जदि परीक्षा और उपाधि क्षेत्र कथा चिंता करवा तुलाशि तेल परीक्षात्मक क्षेत्र में जोटा कि सर्वश्रेष्ठ स्थान तुलाशि अधिकार कर गवेषणा विज्ञान सांस्कृतिक धार्मिक क्रीड़ा एवं सांबादिकता ज्योतिर्विद्या गांधार विद्या क्षेत्र में पारदर्शिता लाभ करने सत्वे निजे निजर ज्ञान कौशल को खटे ओडिशा मटी में निजर गर्व गौरव को प्रतिष्ठा अर्जन करने सहित निज एरिया अंचल से जोटा कि निजर सौभाग्य को गढ़ी पार और जातीय आंतर्जातीय क्षेत्र में पुरस्कृत होगा सहित उपाधि प्राप्त हो पार बहुत बढ़िया अच्छी समय जदि यात्रा और गमनागमन कथा चिंता करवा तुलाशि तेल बहु पदयात्र जोग थे पथरोध घटव अजथा क्षयति घटे अजथा भ्रमण जोग अच्छी पारिवारिक क्षेत्र में गुड़ाए खर्चाती परिभ्रमण करेंगे गोटे स्थान को अन्य स्थान को यात्रा करेंगे मसर वर्षर शेष भाग आड़ी कौन सी दर्शनीय स्थान को घूरी बुले जबार्भावना रही तथा प्रायतः यात्रा गमनागमन क्षेत्र को नहीं तुलाशि प्रायतः मध्यम फल रही जदि आईन और अदालत क्षेत्र में चिंता करवा तेल ए वर्ष आईन कानून को नहीं आप समस्या घेर भितर रही साधारण कथा को नहीं तीलू ताला हम जोटा थाना कोर्ट कचेरी पर्यंत आपणकर समस्या पहुँची जा पारे एवं निजर किसी विड़म्बना निजर किसी कर्तव्य जोटा क्षय क्षति जो आप अपनिंदा जोड़ा अपदोष शिकार हे सामाजिक प्रतिष्ठा आपंकर हानि हे जदि राजनीति कथा चिंता करवा तेल राजनीतिक क्षेत्र को नहीं सामाजिक क्षेत्र को नहीं आपणकर प्रत्येक मुहूर्त शुभफल मिल उच्च प्रशंसित हेबे दुस्साहसिकतार कर्म कर लोकप्रियता अर्जन करेंगे दलगत विशेष मुख्य भाव चयन हे अदल बदल प्रक्रिया लग रही अजणाशुणा लोक दाव साधे निजस्व लोक मैंने दूरीभूत हे प्रत्येक हाथ छड़ा कार्य गुड़ा करपारती सामाजिक प्रतिष्ठान भी जिते उन्नतिकरण कले आप लोकलोचन को आसपारे ना एवं विशेषकर दल विरोधी कार्यक्री आप निश्चित भाव जोटा कि दुख पाइबे और दल विताड़ित हमारे जोग अच्छी प्रत्येक क्षेत्र में किसी ना कि मध्यम फल रही जदि ये तो आपण मानी तुलाशि निमित्त ए बर्षर राशिफल कितु जदि अशुभ ग्रह मान दाऊ रक्षा पाइबाप चाहते शुभाशुभ फल तो निश्चय पाए कि अशुभ रक्षा पाइबापी वर्ष सारा शुक्रवार दिन जदि आप स्नान पूर्वक मथार चंदन टीप लगे देवाधिदेव महादेव को दर्शन पूर्वक कंचा क्षीर गंगा जल साइज करती राशि तेल दीप अर्पण कर महामृत्युंजय पाठ करती ताल देखिए सकल रिष्ट खंडन हम अकाल विपदर रक्षा प्राप्ति हे दिन गुड़ा बहुत भलर भलर कटिजी वर्षटी बेस मंगलमय हे जय जगन्नाथ सर आपन को बहुत बहुत धन्यवाद आपन आम दर्शक बंधु मानक राशि संपर्क में बहुत किसी कहले तेणु अशेष अशेष धन्यवाद दर्शक बंधु आशा कर भी कार्यक्रम बहुत भल लगी आज तो समय हो जाए आम कार्यक्रम को यही रखा विदाय ना रोचे नमस्कार।